ଗଞ୍ଜାମ ଭାରତୀୟ ବିଦ୍ୟାପୀଠ ଖେଳ ପଡ଼ିଆଠାରେ ଗଞ୍ଜାମର ଅଗ୍ରଣୀ ଅନୁଷ୍ଠାନ ଦିଗ୍ଦର୍ଶନ ଫାଉଣ୍ଡେସନ ପକ୍ଷରୁ ଖୋର୍ଦ୍ଧାର ନିଶିଗନ୍ଧା ଭାଷାର ପ୍ରତିଷ୍ଠାନର ଓ ଗଞ୍ଜାମ କଳା ସଂସ୍କୃତି ମଞ୍ଚର ସହଯୋଗରେ 76ତମ ଆଜାଦୀ କା ଅମୃତ ମହୋତ୍ସବ 2023 ଅବସରରେ ଏକ ଜିଲ୍ଲା ସ୍ତରୀୟ ସାଂସ୍କୃତିକ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟ ଯୋଜନା ବୋର୍ଡର ସଦସ୍ୟ ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା, ପୂର୍ବତନ ବିଧାୟକ ଅଶୋକ ଚୌଧୁରୀ, ପାରିକୁଦ ରାଜା ସନ୍ତୋଷ ସିଂ ଦେଓ, ଦିଗ୍ଦର୍ଶନ ଫାଉଣ୍ଡେସନର ସଭାପତି ଉମାକାନ୍ତ ବେହେରା ପ୍ରମୁଖ ଅତିଥି ଭାବେ ଯୋଗଦେଇ ଅଞ୍ଚଳର ବହୁ ପ୍ରତିଭାଧାରୀଙ୍କୁ ସମ୍ବର୍ଦ୍ଧନା କରିବା ସହ ମୁଖ୍ୟମନ୍ତ୍ରୀଙ୍କ ପୁସ୍ତକ ଉନ୍ମୋଚନ କରିଥିଲେ। ଦିଗ୍ଦର୍ଶନ ଫାଉଣ୍ଡେସନ, ନିଶିଗନ୍ଧା ଭାଷା ପ୍ରତିଷ୍ଠାନ, ଗଞ୍ଜାମ ସାଂସ୍କୃତିକ ଭାଷା ପ୍ରତିଷ୍ଠାନ, ସର୍ବୋପରି ଗଞ୍ଜାମ ସହରର ସମସ୍ତ ସାମ୍ବାଦିକ ବନ୍ଧୁଗଣ, ସୁଧୀ ବନ୍ଧୁଗଣଙ୍କର ମିଳିତ ଆନୁକୂଲ୍ୟରେ ଆଜି ଗଞ୍ଜାମ ଜିଲ୍ଲାସ୍ତରୀୟ ସାଂସ୍କୃତିକ ମହୋତ୍ସବ ଆୟୋଜିତ ହୋଇଛି। ଏ ପରିପ୍ରେକ୍ଷୀରେ ଓଡ଼ିଶାର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଜୀବନୀ ଉପରେ ଏକ କବିତା ଏବଂ ଗଳ୍ପ ଏବଂ ପ୍ରବନ୍ଧ ସଂକଳନ "ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ" ଶୀର୍ଷକ ପୁସ୍ତକ ଆଜି ଉନ୍ମୋଚିତ ହୋଇଛି। ଅତ୍ୟନ୍ତ ଆନନ୍ଦର କଥା ଏବଂ ନିଶ୍ଚିତ ଭାବରେ ଜଣେ ସାରା ଭାରତ ବର୍ଷର ଜଣେ ରାଜନୈତିକ ଶ୍ରେଷ୍ଠ, ଶ୍ରେଷ୍ଠ ପ୍ରଶାସକ, ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀଙ୍କ ଉପରେ ଏଭଳି ଏକ ବହି ପ୍ରକାଶନ କରିବା ନିଶ୍ଚିତ ଭାବରେ ଏକ ସାଧୁ ଉଦ୍ୟମ। ମୁଁ ଧନ୍ୟବାଦ ଦେଉଛି ସମସ୍ତ ଆୟୋଜକମାନଙ୍କୁ ଏବଂ ଏହି ପରିପ୍ରେକ୍ଷୀରେ ଆଜି ସମସ୍ତେ ମିଳିତ ଭାବରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଲୋକକଳା, ବିଭିନ୍ନ ଆଧୁନିକ ଡ୍ୟାନ୍ସ ଗ୍ରୁପ୍ ସମସ୍ତଙ୍କୁ ଆଣିକି ଆଜି ଗଞ୍ଜାମ ସହରରେ, ଏହା ଏକ ଐତିହାସିକ ସହର, ସଂସ୍କୃତିର ସହର, ଏ ସହରରେ ସମସ୍ତଙ୍କୁ ଗୋଟିଏ ମଞ୍ଚରେ ଏକତ୍ରିତ କରିକି ଆଜି ଏଇ ସନ୍ଧ୍ୟାରେ ଏଇ ଲୋକକଳା ସାଂସ୍କୃତିକ ମହୋତ୍ସବ ପରିବେଶିତ ହେଉଛି। ମୁଁ ତେଣୁକରି ଆୟୋଜକମାନଙ୍କୁ ପୁନର୍ବାର ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଏହି କାର୍ଯ୍ୟକ୍ରମରେ କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଛତ୍ରପୁରରୁ ଏସ୍ କେ ସାହୁଙ୍କ ରିପୋର୍ଟ, ଓଡି ଲାଇଭ୍।